ଭାଇ, କାଲି ଗୋଟେ ଭିଡ଼ିଓ ମୁଁ ଦେଖିଲି। ସେ ଭିଡ଼ିଓ ମୁଁ କ'ଣ, ଆପଣମାନେ ଯିଏ ବି କେହି ଦେଖିବେ ନା, ଆପଣଙ୍କ ଆଖିରୁ ଲୁହ ଆସିଯିବ। ଆପଣମାନେ ଜାଣିଥିବେ, ଦୁନିଆରେ ସବୁଠାରୁ ବଡ଼ ଠାକୁର ବାପା ମା। ଆମେ ତାଙ୍କୁ ଯଦି ସମ୍ମାନ ଦେଇ ନପାରିବା, ଆମେ କି ସନ୍ତାନ? ଆମକୁ କ'ଣ ପାଇଁ ସେମାନେ ଜନ୍ମ ଦେଇଥିଲେ? ଆଜିକାଲି ଯୁଗରେ ବହୁତ କୁଳାଙ୍ଗାର ପୁଅ ଅଛନ୍ତି, ଯେଉଁମାନେ ବାହା ହେଲା ପରେ ନିଜ ସ୍ତ୍ରୀ କଥାରେ ପଡ଼ି ବାପା ମାଆକୁ ଘରୁ ବାହାର କରିଦେବାକୁ ପଛଉନାହାନ୍ତି। ଆମେ ନା ଯଦି ଗୋଟେ ବୁଲା କୁକୁରକୁ ଥରୁଟେ ଡାକିକି କ'ଣ କିଛି ଖାଇବାକୁ ଦେଇ ଦେଇଛେ, ଆପଣମାନେ ଲକ୍ଷ୍ୟ କରିବେ, ଆପଣ ମାସେ 6 ମାସ ଭିତରେ ବି ସେ କୁକୁର ଆପଣଙ୍କୁ ଯେବେ ବି ଦେଖୁ, ଆପଣଙ୍କ ପାଖରେ ଆସି ଠିଆ ହେଇଯିବ। କାହିଁକି? କାଳେ ମୋତେ ଆଉ କିଛି ମିଳିଯିବ କି, ସେଇ ଖାଇବା ଆଶାରେ ହିଁ ସେ ଆଉ ଥରେ ଆସିଯାଏ ଆପଣମାନଙ୍କ ପାଖକୁ। ଆମେ ସେ କୁକୁରକୁ ଥରେ ଖାଇବାକୁ ଦେଇଛେ ବୋଲି ସେ ଆମକୁ ମାସ ମାସ ଧରି ମନେ ରଖୁଛି। କିନ୍ତୁ ଆଜିର ମଣିଷ ସେ ବୁଝିପାରୁନି, ମୋତେ ଦୁନିଆକୁ ଆଣିଛି କିଏ ଆଉ କାହା ପାଇଁ ମୁଁ ଏ ଦୁନିଆ ଦେଖିଛି। କିଏ ମୋର ସବୁ ଅଳି ଅଝଟ ସହି ମୋର ସବୁ ଇଚ୍ଛା ପୂର୍ଣ୍ଣ କରିଛି। ନିଜେ ନ ଖାଇ ଖାଲି ପେଟରେ ରହି ମୋତେ ଖାଇବାକୁ ଦେଇଛି। ଆଉ ଯେତେବେଳେ ମୁଁ ବଡ଼ ହେଲି, ନିଜ ଗୋଡ଼ରେ ନିଜେ ଚାଲି ଶିଖିଲି, ତାପରେ ସେମାନେ ମୋର ଆଉ କ'ଣ ବା ଦରକାର? ସେମାନେ ମୋର ଆଉ ଦରକାର ନାହାନ୍ତି। ନିଜ ସ୍ତ୍ରୀ କଥାରେ ପଡ଼ି ସେ ନିରୀହ ବାପା ମାଙ୍କ ପ୍ରତି ମୁଁ ଏମିତି କରି ନିଜକୁ ବଡ଼ ଭାବୁଛି। କଥାରେ ଅଛି, ତଳ ବରଡ଼ା କାନ୍ଦୁଛି, ଉପର ବରଡ଼ା ହସୁଛି, ଆଉ ମଝି ବରଡ଼ା ଥାଇ କହୁଛି, ମୋ ଦିନ କାଳ ଆସୁଛି। ତମେ ମାନେ ଭୁଲି ଯାଉଛ କି ତମର ବି ସମୟ ଏମିତି ଦିନେ ଆସିବ, ସେତେବେଳେ କହିବନି, ଭାଇ, ମୋ ଭାଗ୍ୟରେ ଥିଲା। ବଡ଼ ପୁରୁଷ କହିଛନ୍ତି, ବାପ ମା ଅଶାନ୍ତି ହେଲେ ପିଲାମାନେ ତାଙ୍କ ଜୀବନରେ କେବେ ବି ଖୁସିରେ ରହିପାରିବେ ନାହିଁ। ମୁଁ କିଛି ସମୟ ପୂର୍ବରୁ କହିଥିବା କୁକୁରର ଉଦାହରଣ ବୁଝେଇ ଦଉଛି। ଯଦି ଆମେ ଗୋଟେ କୁକୁରକୁ ଥରେ ଖାଇବାକୁ ଦେଲା ପରେ ସେ ଆମକୁ ଭୁଲୁନି, ତାହେଲେ ଆପଣ ଚିନ୍ତା କରନ୍ତୁ, ଆମକୁ ଜନ୍ମ ଦେଇ ଏତେ ବଡ଼ କଲା ପରେ ସେ ବାପା ମାଆକୁ ଆମେ କେମିତି ଘରୁ ବାହାର କରିଦେବା, କେମିତି ଭୁଲିଯିବା? ଯେଉଁ ଭାଇମାନେ ଏମିତି କରୁଛନ୍ତି, ମୁଁ ତାଙ୍କମାନଙ୍କୁ ସେଇ ବାପା ମାଆଙ୍କ ସକାଶେ ବିନୀତ ଅନୁରୋଧ କରି କହୁଛି, ଭାଇ, ସୁଧୁରି ଯାଅ। କାରଣ ଜୀବନରେ ବାପ ମାଆଙ୍କ ଠାରୁ ବଡ଼ କେହି ନାହାନ୍ତି। ସିଏ ଖୁସିରେ ରହିଲେ ଆମ ଗୋଡ଼ ଅଗରେ ବି କଣ୍ଟାଟେ ବାଜିବ ନାହିଁ। ଭାଇ, ଗୋଟେ ଶେଷ କଥା କହିବି। ବାପ ମା ନା କେବେ ବି ପିଲାଙ୍କର ଅମଙ୍ଗଳ ଚାହାନ୍ତି ନାହିଁ। ଭାଇମାନେ, ମୋ କଥାଟି ଯଦି ଆପଣଙ୍କ ହୃଦୟକୁ ଛୁଇଁଥିବ, ମୋ କଥା ଯଦି ଆପଣଙ୍କୁ ଠିକ୍ ଲାଗୁଥିବ, ମୋ ଭିଡ଼ିଓରେ ଆପଣମାନେ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।